SFSL report asini, court has asked the IO to expedite and report to the court. Hyderabad SFSL. Sorry, CFSL, not SFSL. Central Forensic Lab. ସେଇଟା ମୁଁ କହିପାରିବି ଏଇଟା କୋର୍ଟ ପଠାଇଛି କାହିଁ ପଠାଇଛି ମୁଁ କହିପାରିବି ଆବେଦନ କରାଯାଇଛି ରହିଛି ଶୁଣାଣି 20 ତାରିଖ SFSL ରିପୋର୍ଟ ଆସିନି କୋର୍ଟ ହାଜ ଆଜ୍ ଦ ଆଇଓ ଟୁ ଏକ୍ସପେଡାଇଟ୍ ଆଣ୍ଡ ରିପୋର୍ଟ ଟୁ ଦ କୋର୍ଟ ହାଇଦ୍ରାବାଦ SFSL ସରି CFSL ନଟ୍ SFSL ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍କୁ ଯାଇଛି ସେଇଟା ମୁଁ କହିପାରିବି ଏଇଟା କୋର୍ଟ ପଠାଇଛି କାହିଁ ପଠାଇଛି ମୁଁ କହିପାରିବି ଆବେଦନ କରାଯାଇଛି ରହିଛି ଶୁଣାଣି 20 ତାରିଖ